ୱାୟାନାଡ୍ ରେ ପହଞ୍ଚିଲା ଷ୍ଟର୍ମ। ମାଟି ତଳୁ ନିଖୋଜକୁ ଖୋଜୁଛି ଓଡ଼ିଶାର ସନ୍ଧାନୀ କୁକୁର। ଟ୍ରେନ୍ରେ 9 ଅଧିକାରୀଙ୍କ ସହ କରିଥିଲା ଯାତ୍ରା। କେରଳର କରାଳ ରୂପକୁ ଯିଏ ଦେଖୁଛି ତା ଆଖିରୁ ଲୁହ ଝରି ପଡ଼ୁଛି। ଚାରିଆଡ଼େ ମୃତ୍ୟୁର ବିଭୀଷିକା। ଦିନେ ସବୁଜ ୱାୟାନାଡ୍ର ଦୃଶ୍ୟକୁ ଦେଖିବାକୁ କାହିଁ କେଉଁଆଡ଼ୁ ଲୋକ ଧାଇଁ ଆସୁଥିଲେ, କିନ୍ତୁ ଆଜି ପୁରା ୱାୟାନାଡ୍ ସ୍ତବ୍ଧ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଧରି ରଖିଥିବା କେରଳ ଆଜି କିନ୍ତୁ ବିପର୍ଯ୍ୟୟର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସେଦିନର ସେହି କାଳରାତି ଅନେକ ମଣିଷଙ୍କୁ ନିଘୋଡ଼ ନିଦରେ ଶୁଆଇ ଦେଇଛି। ଆଜି ବି ସରୁନି ଶବ ଖୋଜା। ଏବେ ବି ମାଟି ତଳେ ଫସି ରହିଛି ଅନେକ ଜୀବନ। ଉଦ୍ଧାରକାରୀ ଟିମ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଆଉ ସେମାନଙ୍କୁ ସାହାଯ୍ୟ କରିବାକୁ ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ କେରଳରେ ପହଞ୍ଚିଛି। ୱାୟାନାଡ୍ରେ ଆଜି ପହଞ୍ଚିଲା ଷ୍ଟର୍ମ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜକୁ ଖୋଜୁଛି ଓଡ଼ିଶାର ସନ୍ଧାନୀ କୁକୁର। ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍ ଷ୍ଟର୍ମକୁ ଧରି ୱାୟାନାଡ୍ରେ ପହଞ୍ଚିଛନ୍ତି। ୱାୟାନାଡ୍ର ଭୂସ୍ଖଳନ ସ୍ଥାନରେ ଏହି ସନ୍ଧାନୀ କୁକୁର ପାଣି ଭିତରେ ଓ ମାଟି ତଳେ ପୋତି ହୋଇ ରହିଥିବା ନିଖୋଜକୁ ଖୋଜି ବାହାର କରିବ ବୋଲି ଟିମ୍ର ଦୃଢ଼ ବିଶ୍ୱାସ। ନିଖୋଜମାନଙ୍କୁ ଖୋଜିବାରେ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶର ବ୍ୟବହାର କରାଯାଉଛି। ୱାୟାନାଡ୍ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350ରେ ପହଞ୍ଚିଛି। ଆହୁରି ମୃତଦେହ ମାଟି ତଳେ ଚାପି ହୋଇ ରହିଥିବାର ସନ୍ଦେହ କରାଯାଉଛି। ମୋଟ ଉପରେ ଭୂସ୍ଖଳନ ମହାବିପର୍ଯ୍ୟୟରେ ଛାରଖାର ହୋଇଯାଇଛି ୱାୟାନାଡ୍ର ଚୋରଲମାଲା, ମୁଣ୍ଡକାଇ ଓ ପୁଞ୍ଚୁରୀ ମାଟମ୍। ଏହିସବୁ ସ୍ଥାନ ଏବେ ଧ୍ୱଂସସ୍ତୂପ ପାଲଟି ଯାଇଛି। ଭୂସ୍ଖଳନରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ମେପାଡ଼ି ପାହାଡ଼ ନିକଟରେ ଥିବା ମୁଣ୍ଡକାଇ ଗାଁ। ତେବେ ଷ୍ଟର୍ମ ମାଟି ତଳୁ ମୃତଦେହ ଖୋଜିବାରେ ସଫଳ ହେବ ବୋଲି ଆଶା ରଖିଛି ସେନାବାହିନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।